ଜୟ ଜଗନ୍ନାଥ। ନମସ୍କାର। ଆପଣମାନଙ୍କର ଅଜୟ। ପବିତ୍ର ଦଶହରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମା ଦୁର୍ଗାଙ୍କର ପୂଜା ସରିଛି ଆଜି। ସମସ୍ତ ଗୁରୁଜନ ମାଆମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଯୁବକ ବନ୍ଧୁ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ହେଲା ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ। ଆଜିଠାରୁ ଆରମ୍ଭ ହେଉଛି ଦାନ ଉତ୍ସବ। ପୁରୀର ଅନ୍ୟାନ୍ୟ ଅନୁଷ୍ଠାନ, ମିଶନ ଓଡ଼ିଶା ଡିଭିଜନ ପ୍ରତିବର୍ଷ ଭଳି ଏବର୍ଷ ରକ୍ତଦାନ ଶିବିର ଆୟୋଜନ କରିଛି। ଦୋଳ ମଣ୍ଡପ ସାହି, ପେଣ୍ଠଘର। ଆପଣମାନେ ଆସନ୍ତୁ, ରକ୍ତଦାନ କରନ୍ତୁ। ରକ୍ତଦାନ ଏକ ମହତ୍ତ୍ୱଦାନ। ମିଶନ ଓଡ଼ିଶା ଡିଭିଜନକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି କଳିଙ୍ଗ ବୈଶାଖୀ ଯୁବ ସଂଘ, ଓଲ୍ଡ ଏଜ୍ ହୋମ୍ ପାରାଡାଇଜ୍, ମାଇ ଭାରତ, ମିଶନ ଓଡ଼ିଶା ଆମ୍ବୁଲାନ୍ସ ଡିଭିଜନ ମିଳିତ ସହଯୋଗରେ ଆଜି ରକ୍ତଦାନ ସାଫଲ୍ୟ ମଣ୍ଡିତ ହେବ। ଆପଣମାନେ ଆସନ୍ତୁ, ରକ୍ତଦାନ କରନ୍ତୁ। ପୁରୀର ଅନ୍ୟାନ୍ୟ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ନିଜକୁ ମୁଁ ଧନ୍ୟ ମନେ କରୁଅଛି, ସାଇଭାଇ ଅନୁଷ୍ଠାନ ପ୍ରତିବର୍ଷ ଭଳି ଏବର୍ଷ ସଂକଳ୍ପ ସପ୍ତାହ ପାଳନ କରୁଛି ଆଜିଠାରୁ। ଆଜି ପ୍ରଥମ ଦିନରେ ରହିଛି ପୂଜ୍ୟ ପୂଜା। ଏକ ସପ୍ତାହ ଧରି ଏ କାର୍ଯ୍ୟକ୍ରମ ଚାଲିବ, ଯେଉଁଥିରେ ରହିଛି ବୃକ୍ଷରୋପଣ, ଶେଷ ସାଥୀ ସମ୍ମାନ, ବସ୍ତ୍ର ବଣ୍ଟନ, ଅନେକ କାର୍ଯ୍ୟ ରହିଛି। ଯାହା ହଉ, ନିଜକୁ ବହୁତ ଧନ୍ୟ ମନେ କରେ, କାରଣ ମୁଁ ସେ ଅନୁଷ୍ଠାନ ଗୋଟେ ସାଧାରଣ ସଦସ୍ୟ ହିସାବରେ। ଆଜି ପବିତ୍ର ଦଶହରା ଉପଲକ୍ଷେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା କରୁଛି, ଏ ସମାଜର ମଙ୍ଗଳ ହେଉ, ଏ ସଂସାର ମଙ୍ଗଳ ହେଉ, ମୋ ପଞ୍ଚାୟତର ମଙ୍ଗଳ ହେଉ, ମୋ ଗ୍ରାମର ବି ମଙ୍ଗଳ ହେଉ। ଆସନ୍ତାକାଲି ଭସାଣି। ଆପଣମାନେ ଆସନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭସାଣି ଯାତ୍ରା ଦେଖିବା, ଦର୍ଶନ କରିବା। ନିଶ୍ଚିତ ଭାବେ ମୁଣ୍ଡିଆ ମାରି ଏ ସମାଜର ମଙ୍ଗଳ କାମନା କରିବା। ଜୟ ଜଗନ୍ନାଥ। ନମସ୍କାର।